CM भाई सुना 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 भाई माने ओ तंको भोली माने ए गाले थीबा मांडू हिनो फिटे लगा माने आउ तंको छेड़ छेड़ थीबा मांडू माने आजी आपन को गांकु वैक्सीन दवा पे आसोंती मिस मारुती अप्पा आउ डेरी न करी आपन को 14 दिन से को धरी शीघ्र आसी पीटापीडी पंचायत निकट रे पहुंचे जांतु ओला लामा सहित ओ राइट भी अछि लोकेशन पीटापीडी पंचायत अरे ओलुआ अछि बहुत दिन हला ओला खाइने आज तो सडा केला ओला करियो अरे तुम लाइन रे अछ तो अरे भाई मो लाइन रे अछि हेलो ओरुआ काई ओरुआ काई ओरुआ असो आके साथे आखी जेब में से जाए रे आयो दे कोन असु जाय छी के हेलो कौन कर सकाल दि टकर भांग पक बयस गला कड़े खोज अरे नातिया अरे पचारुआ के हाँ पचार
ଜର ହଉଛି ତମେ ତମ ଡେଣା ଦେଖାଅ ମୁଁ କଣ ଜାଣିପାରୁଛି ଆଲୋ ମା ତୁ ଯେମିତି ଦଉଛୁ ମୁଁ ଭାବିଲି ମୋ ହାଡ଼ ଭିତରେ ପଶିଗଲା ଦେଲେ ନା ଯେତେ ରୋଗ ବୈରାଗ ଅଛି ସବୁ ତକ ଦୂର ହେଇଛି ହଁ ନେକ୍ସଟ ଟାଇମ୍ ତମକୁ ମେଡିକାଲ ଯିବାକୁ ବି ପଡିବ ସବୁବେଳେ ମତେ ଗେଞ୍ଜିବା ପାଇଁ ଫୋନ ନମ୍ବର ରଖିବେ ନେକ୍ସଟ ଟାଇମ୍ ମତେ କଲ୍ କରିବେ ମୋ କାଣ୍ଡ ଆଉଛି ତାକୁ ଟିକେ ଦେଇଦବୁ ତ ନମ୍ବର ଠିକ ଅଛି ତମ କାଣ୍ଡ ଆଉ ମୁଣ୍ଡ ସବୁ ବି ଠିକ ମୁଁ ଯାଉଛି ଆଚ୍ଛା ରାଜେଶ ଏ ଗାଁରେ ଭ୍ୟାସିଲିନ୍ ଦେବାଟା ସରିଗଲା ନା ହଉ ଆସ ଯିବା ଆମେ ଆଚ୍ଛା ହଉ ଚାଲ ଆଉ ମୋ ଅରୁଆ ତମା ଲିକେଲ ଗ୍ରୁପ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମକୁ ଏତେ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଥିବାରୁ ଆପଣଙ୍କର ପ୍ରୋତ୍ସାହନ ପାଇଁ ଆମେ ଆଜି ଏକ ନୂଆ ଭିଡ଼ିଓର ସୁଟ୍ କରିଛୁ ଏବଂ ଯେଉଁଥିରେ କି ଆମକୁ ବହୁତ ମେମ୍ବର ଆମକୁ ସାହାଯ୍ୟ କରିଥିଲେ ଆପଣମାନଙ୍କ ଛୋଟିଆ ଲାଇକ୍ ସବସ୍କ୍ରାଇବ୍ ଆମକୁ ନିଶ୍ଚୟ ଆଗରେ ପହଞ୍ଚାଇବ ଏହି ଭିଡ଼ିଓ ମାଧ୍ୟମରେ ଆମକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା କୌଣସି ଅରୁଆ ଡାଲମା ହେଉ ତା'ର ପ୍ରଚାର କରିବା ଉଦ୍ଦେଶ୍ୟ ନୁହେଁ ଆଜ୍ଞା ଏହି ଭିଡ଼ିଓ ମାଧ୍ୟମରେ ଗାଁ ଗହଳିରେ ଠିକ୍ ଭାବେ ଭ୍ୟାକ୍ସିନ୍ ନେଉନଥିବା ଗରିବ ଲୋକ ଏବଂ ଭ୍ୟାକ୍ସିନ୍କୁ ଭୟ କରୁଥିବା ଲୋକ ତାଙ୍କୁ ଗୋଟିଏ କଥା ଆଜ୍ଞା ଭ୍ୟାକ୍ସିନ୍ ନିଅନ୍ତୁ ସୁରକ୍ଷିତ ନିଅନ୍ତୁ ଜୟ ଜଗନ୍ନାଥ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଜ୍ଞା ଆଉ କମେଣ୍ଟ ବି କରିବେ ଆଗକୁ ଆଉ ନୂଆ ଭିଡ଼ିଓ ଆସୁଛି ନମସ୍କାର।